ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ମହାବାହୁଙ୍କ ଦୟାରୁ ଭଲରେ ଅଛୁ। ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ମିନି ଭ୍ଲଗ୍ଟିକୁ। ଆଜି ରବିବାର ଥିଲା, ଆଉ ରବିବାର ହେଲେ ଓମକାର ମନଟା ବହୁତ ଖୁସି, କାରଣ ସେ ଟିକେ ବୁଲାବୁଲି କରିବା ପାଇଁ ଯିବ। ତାପରେ ଆମେ ପୁରା ରେଡ଼ି ହେଇ ଯାଇ ପହଞ୍ଚିଗଲୁ ବକାର ମଲ୍ରେ। ଆଉ ସେଠି ଯାଇ ଓମକାର ଦେଖିନେଲା ତଳେ ସବୁ ଗାଡ଼ି ସବୁ ଛିଡ଼ା ହେଇଛି। ତାପରେ ଓମକାର କହିଲା, ମମି ମୁଁ ଟିକେ ଗାଡ଼ିରେ ବସିବି। ଆଉ ସେ ବହୁତ ଦିନ ହେଲା ଯାଇନଥିଲା, ସେଥିପାଇଁ ତାକୁ ଟିକେ ମନା ବି କରି ହେଲାନି। ତ ସେ ଟିକେ ଗାଡ଼ିରେ ବସିଲା। ଗାଡ଼ିରେ ବସିଲାକୁ ସେ ବହୁତ ଟିକେ ଖୁସି ହେଇଗଲା। ତାପରେ ଆମେ ଯାଇକି ପୁରା ପହଞ୍ଚିଗଲୁ ପୁରା ଲାଷ୍ଟ ଥାର୍ଡ଼ ଫ୍ଲୋରରେ। ଆଉ ସେଠି ସବୁ ପିଲାମାନଙ୍କ ପାଇଁ ସବୁ ଅଛି, ଖେଳିବା ପାଇଁ ସବୁ ଜିନିଷ। ତ ଛୋଟ ପିଲାମାନଙ୍କ ପାଇଁ ଟିକେ କମ୍ ଅଛି, ବଡ଼ ପିଲାମାନଙ୍କ ପାଇଁ ଅଛି। ତ ଓମକାର ଟିକେ ଜିଦି କଲା କି ନା ମୁଁ ଟିକେ ବାଇକ୍ରେ ବସିମି। ତ ତାକୁ ଆମେ ଟିକେ ବାଇକ୍ରେ ବସେଇଲୁ। ଦେଖନ୍ତୁ କେମିତି ଖେଳୁଛି ବାଇକ୍ ଉପରେ, କିନ୍ତୁ ପାରୁନି, ତା ଗୋଡ଼ ପାଉନାହିଁ। ତାପରେ ଆମେ ସେଠୁ ପଳେଇ ଆସିଲୁ। ଆଉ ଓମକାର ଚାହୁଁନଥିଲା ଆସିବା ପାଇଁ, କାରଣ ତାର ଆଉ ଟିକେ ଖେଳତେ ଇଚ୍ଛା ଥିଲା। ତ ସେଠି ଛୋଟ ପିଲାମାନଙ୍କ ପାଇଁ ବହୁତ କମ୍ ଅଛି, ତ ସେଥିପାଇଁ ଆମେ ତାକୁ ନେଇ ଆସିଲୁ। ଆଉ ସେ କିନ୍ତୁ ଆସିବା ପାଇଁ ଚାହୁଁନଥିଲା, ତ ଜିଦି କରୁଥିଲା। ରାଗିକି ଏକା ଏକା ପଳେଇ ଯାଉଛି, ଡାକିଲେ ବି ଶୁଣୁନାହିଁ, କିଛି କଥା ଶୁଣୁନାହିଁ। ରାଗରେ ସେ ତମ ତମ ହେଇକି ପୁରା ପଳେଇ ଯାଉଛି। କାରଣ ଆମେ ଟିକେ ଲେଟ୍ର ଏଠୁ ଗଲୁ, ପାଖାପାଖି ଟାଇମ୍ 4ଟା ବାଜି ଯାଇଥିଲା। ଆଉ ବର୍ଷା ହେଉଥିଲା, ସେଥିପାଇଁ ଟିକେ ଜଲ୍ଦି ବି ଟିକେ ଯାଇ ହେଲା ନାହିଁ। ଆଉ ସନ୍ଧ୍ୟା ହେବାର ଥିଲା, ତ ସେଥିପାଇଁ ଆମେ କହିଲେ ନା ଆଉ ବେଶୀ ସମୟ ରହିହେବନି ବାହାରେ, ବର୍ଷା ବି ହେଉଛି। ତ ବର୍ଷା ସକାଶେ ଲେଟ୍ ନାଇଟ୍ ତ ରହିହେବ ନାହିଁ ନା, ତ ସେଥିପାଇଁ ଆମେ ପଳେଇ ଆସିଲେ। ତାର ଆସିବା ପାଇଁ ଟୋଟାଲି ଇଚ୍ଛା ନଥିଲା, ସେ ଆଉ ଟିକେ ଖେଳିଥାନ୍ତା, କାରଣ ବର୍ଷା ଲଗାତାର ହେଉଛି, ପ୍ରତ୍ୟେକ ଦିନ ବର୍ଷା ହେଉଛି, ସେ ଟିକେ ଖେଳି ପାରୁନାହିଁ। ତ ଟୋଟାଲି ତାର ଆସିବା ପାଇଁ ଇଚ୍ଛା ହେଉନଥିଲା। ତ ତାକୁ ଆମେ କହିଲେ ନା ନା, ତୁ ପଳେଇ ଚାଲ, ଆମେ ତୋତେ ଆଇସ୍କ୍ରିମ୍ ଦେବୁ। ତ ତାପରେ ସେ ମାନିଗଲା, ତାପରେ ଯାଇକି ସେ ଆସିବା ପାଇଁ ରାଜି ହେଲା। ତାପରେ ଆମେ ପଳେଇ ଆସିଲୁ ପୁରା ସିଧା। ସେଠି ଗୋଟେ ଷ୍ଟଲ୍ ଲାଗିଛି, ଆଇସ୍କ୍ରିମ୍ ଦୋକାନ ଅଛି, ସେ ଗୋଟେ ଅଙ୍କଲଙ୍କର, ସେଠି ଯାଇକି ଆମେ ପହଞ୍ଚିଗଲୁ। ଯେତେବେଳେ ଆସିକି ଆମେ ଆଇସ୍କ୍ରିମ୍ ଦୋକାନରେ ପହଞ୍ଚିଗଲୁ, ଓମକାରର ଖୁସି କହିଲେ ନ ସରେ, କାରଣ ଓମକାରକୁ ଆଇସ୍କ୍ରିମ୍ ବହୁତ ପସନ୍ଦ। ସାଧାରଣତଃ ସମସ୍ତଙ୍କୁ ଆଇସ୍କ୍ରିମ୍ ପସନ୍ଦ, କିନ୍ତୁ ଛୋଟ ପିଲାମାନଙ୍କୁ ଟିକେ ଅଧିକ ପସନ୍ଦ। ତ ଓମକାର ପୁରା ବହୁତ ଫେଭରାଇଟ୍ ହେଉଛି ଆଇସ୍କ୍ରିମ୍। ତ ସେଠି ତାକୁ ପଚରା ହେଲା, ତୁ କ'ଣ ଆଇସ୍କ୍ରିମ୍ ଖାଇବୁ? ତ ସେ କହିଲା, ନା ମୁଁ ଡବାବାଲା ଖାଇବି। ତ ତାପରେ ସେଠି ଅଙ୍କଲ କାଢ଼ିକି ଗୋଟେ ଦେଲେ ଡବାବାଲା। ତ ପ୍ରଥମ ଯେଉଁ ଡବାବାଲାଟା ଦେଲେ, ସେଇଟା ଟିକେ ବହୁତ ଆଇସ୍ ଥିଲା, କାରଣ ପାଗ ଟିକେ ଥଣ୍ଡା ଥିଲା, ସେଥିପାଇଁ ସେଇଟା ବି ବହୁତ ଟିକେ ଇଏ ଥିଲା। ତ ତଥାପି ଆମେ ଦେଖିଲୁ ସେଇଟା ସେ ଖାଇପାରିଲା ନାହିଁ। ତାପରେ ଆମେ ଆଉ ଗୋଟେ ଅଙ୍କଲକୁ କହିକି ଆଉ ଗୋଟେ ନେଲୁ। ତାପରେ ନେଲା ପରେ ସେ ତା'ର ଖାଇଲା, ବହୁତ ଖୁସି ହେଇକି ମଜା କରି ଖାଉଥାଏ। ଖାଇ ବି ପାରୁନଥାଏ, କାରଣ ଦାନ୍ତ କିଣ କିଣ କରି ଯାଉଥାଏ, ବହୁତ ଆଇସ୍ ଥାଏ। ତ ଫିର୍ ବି କ'ଣ ଛାଡ଼ିବ? ତାପରେ ଆମେ ଆଇସ୍କ୍ରିମ୍ ଖାଇକି ପୁଣି ଘରକୁ ଫେରିଲୁ।